ଧାଡ଼ିରେ ଆସ ଧରିକି ଯାଅ ଗୋଟିଏ କୁକୁଡ଼ା ଗୋଟିଏ ନିବ୍ ଏ ଅଜବ ଫଣ୍ଡା ଆପଣାଇଛନ୍ତି ଟିଆର୍ଏସ୍ ମାନେ ତେଲେଙ୍ଗାନାର ସରକାରୀ ଦଳ କେସିଆର୍ଙ୍କ ଦଳ ଏ ଦୃଶ୍ୟ ଗୋଟିଏ ସୁସ୍ଥ ଗଣତନ୍ତ୍ରରେ ଅସ୍ଥିରତା ଖେଳିବାକୁ ଯଥେଷ୍ଟ ବୋଲି କହିଲେ କିଛି ଭୁଲ ହେବନି କାରଣ ଏ ଦୃଶ୍ୟ ହିଁ ସେମିତି ଡାଲା ଅଟୋରେ କେସିଆର୍ଙ୍କ ତୈଳଚିତ୍ର ଯାହାକୁ କହୁଛି ଇଏ କାମ ଯିଏ ବି କରୁଛି ସେ କେସିଆର୍ଙ୍କ ସମର୍ଥିତ ବ୍ୟକ୍ତି ଅଥବା ତାଙ୍କ ଦ୍ୱାରା ପରିଚାଳିତ ଦଳ ସହ ତାର କିଛି ସମ୍ପର୍କ ରହିଛି ଦୃଶ୍ୟରେ କୁକୁଡ଼ା ଲଦା ହୋଇଛି ଆଉ ସାମ୍ନାରେ ଥିବା ଗୋଟିଏ ଟେବୁଲ ଉପରେ ଥୁଆ ଯାଇଛି ମଦ ବୋତଲ ସାମ୍ନାରେ ଏହାକୁ ନେବା ପାଇଁ ଲାଗିଛି ଲମ୍ବା ଧାଡ଼ି ସମସ୍ତେ ଜାଣନ୍ତି ନିର୍ବାଚନ ବେଳେ ମଦ ମାଂସ ଉତ୍କୋଚ ଦିଆଯାଏ କିନ୍ତୁ ଏମିତି ଖୋଲାଖୋଲି ଦେଇ ଗଣତନ୍ତ୍ର ମର୍ଯ୍ୟାଦା କ୍ଷୁର୍ଣ୍ଣ କରୁଛି ଟିଆର୍ଏସ୍ ତେଲେଙ୍ଗାନାରେ ଟିଆର୍ଏସ୍ ନେତାଙ୍କ ତରଫରୁ ଲୋକଙ୍କୁ ମାଗଣା ମଦ ବୋତଲ ଏବଂ ଚିକେନ୍ ବଣ୍ଟନ ମାମଲା ସାମ୍ନାକୁ ଆସିଛି ତେଲେଙ୍ଗାନା ସିଏମ୍ କେସି ରାଓ ବୁଧବାର ଜାତୀୟ ଦଳ ଆରମ୍ଭ କରିବାକୁ ଯାଉଛନ୍ତି ଏହି ଅବସରରେ ଟିଆର୍ଏସ୍ ନେତା ରାଜାଲାଲ ଶ୍ରୀହରି 200 ଚିକେନ୍ ଏବଂ 200 ମଦ ବୋତଲ କିଣି ବଣ୍ଟନ କରିଛନ୍ତି ବାସ୍ତବରେ ଶ୍ରୀହରି ଏବଂ ତାଙ୍କ ଦଳ ସୋମବାର ଦିନ ଓରାଙ୍ଗଲେ କୁଲିମାନଙ୍କୁ ଡାକି ଏକ ବୈଠକ କରିଥିଲେ ଯେଉଁଠାରେ ତେଲେଙ୍ଗାନା ସିଏମ୍ କେ ଚନ୍ଦ୍ରଶେଖର ରାଓ ଏବଂ ରାଜ୍ୟ ଆଇଆଇଟି ଏବଂ ଶିଳ୍ପମନ୍ତ୍ରୀ କେ ଟି ରାମା ରାଓଙ୍କ ଏକ କଟ୍ଆଉଟ୍ ଫଟୋ ନିର୍ମାଣ କରାଯାଇଥିଲା ଶ୍ରୀହରି କହିଛନ୍ତି ଯେ ଦଶହରା ଅବସରରେ ସିଏମ୍ କେସିଆର୍ଙ୍କ ଦ୍ୱାରା ଜାତୀୟ ପାର୍ଟିର ଶୁଭାରମ୍ଭ ପାଇଁ ପ୍ରାର୍ଥନା କରାଯିବାକୁ ଏହିଭଳି ବ୍ୟବସ୍ଥା ହୋଇଥିଲା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଗୋଡ଼ ଟେକି ବସିଛନ୍ତି ଆଉ ଖାସ୍ ଏଥିପାଇଁ ଅକ୍ଟୋବର 9 ତାରିଖରେ ଦିଲ୍ଲୀରେ ସର୍ବସାଧାରଣ ସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି ଯେଉଁଠି ସେ ତାଙ୍କ ଜାତୀୟ ଏଜେଣ୍ଡାର ସବିଶେଷ ତଥ୍ୟ ପ୍ରକାଶ କରିବେ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ